ଚର୍ଯାର ଅର୍ଥ ମୁଁ ପଢ଼େଇ ସାରିଛି। ଏ ଚର୍ଯାର ଗଠନ ରୀତି ଓ ଅର୍ଥ ହେଉଛି ଗୋଟିଏ ପେଜ୍। ତେଣୁ ଯେହେତୁ ଭିଡ଼ିଓଟା ମୋର ମଝିରୁ କାହିଁ କଟିଗଲା, ତ ଚର୍ଯାର ଅର୍ଥଟା ମୁଁ ଛାଡ଼ିଦେବି। ଚର୍ଯାର ଗଠନ ରୀତି ଆଉ ଗୋଟେ ଭିଡ଼ିଓ କରିକି ଛାଡ଼ୁଛି, ଛାଡ଼ିଦେବି। ତ ଚର୍ଯାର ଗଠନ ରୀତି, ଗଠନ ରୀତି କହିଲେ ଆମେ କ'ଣ ବୁଝୁ? ଦେଖିବାକୁ କେମିତି, ତା ଗଢ଼ଣି କ'ଣ? ମୋର ଗଠନ ରୀତି ଯଦି ପଚରା ହେବ, ମୋ ଆଖି କେମିତି, ମୋ ନାକ କେମିତି, ମୋ ଓଠ କେମିତି, ମୋ କାନ କେମିତି, ପାଦ କେମିତି, ହାତ କେମିତି, ସବୁ ହେଉଛି ମୋ ଗଠନ ରୀତି। ସେମିତି ତାର ଆଙ୍ଗିକ ଗଠନ ରୀତି ଦୃଷ୍ଟିରୁ ବିଚାର କଲେ ଦେଖାଯାଏ, 6 ଗୋଟି ଗୀତି ବ୍ୟତୀତ ଆଲୋଚ୍ୟ ସମସ୍ତ ଚର୍ଯା ଗୀତି 10 ପାଦ ଯୁକ୍ତ। ଯଦି ଆଙ୍ଗିକ ଗଠନ ରୀତି ଦୃଷ୍ଟିରୁ ବିଚାର କରିବା, ମାନେ ତା ଅଙ୍ଗ ଗଠନ ରୀତି ଦୃଷ୍ଟିରୁ। ଆଙ୍ଗିକ ମାନେ ମୋର ଆଙ୍ଗିକ ଗଠନ ରୀତି କେମିତି ନା ମୋ ଅଙ୍ଗ ସବୁ, ବଡ଼ିର ଅଙ୍ଗ ପାର୍ଟ କେମିତି ଦେଖିବାକୁ, ମୋ ଆଖି କେମିତି, ମୁଁ କହିଲି ମୋ କାନ କେମିତି, ମୋ ନାକ କେମିତି, ସେଇଟା ହେଉଛି ମୋ ଆଙ୍ଗିକ ଗଠନ ରୀତି। ସେମିତି ଚର୍ଯାର ଆଙ୍ଗିକ ଗଠନ ରୀତି ଦେଖିବାକୁ କେମିତି, ତା ଅଙ୍ଗ ପାର୍ଟ କେମିତି ଦେଖିବାକୁ ନା ତାର ତ ଆଉ ଆଖି କାନ ନାହିଁ। ତାର କ'ଣ? ତାର ପାଦ, ଯେଉଁ ପଦ, ତାର ଚର୍ଯାର ସବୁ ପଦ। ତ 6 ଗୋଟି ଗୀତି ଛାଡ଼ିଦେଲେ ଆଉ ସବୁ ଚର୍ଯା ଗୀତି 10 ପାଦ ଯୁକ୍ତ। 6 ଗୋଟି ଗୀତି ଯଦି ଆମେ ଛାଡ଼ିଦେବା, ଆଉ ଯେତିକ ଚର୍ଯା ଗୀତି ରହିଲା, ସେ ସବୁ ହେଉଛି କେତେଟା ପାଦ ଯୁକ୍ତ? 10 ପାଦ ଯୁକ୍ତ। ତାପରେ ହେଉଛି ସେଇ ଛଅଟି ମଧ୍ୟରୁ ତିନୋଟି ହେଉଛି ଚର୍ଯା ସଂଖ୍ୟା 10, 28 ଓ 50, 14 ପାଦ ବିଶିଷ୍ଟ। ଦୁଇଟି ହେଉଛି ଚର୍ଯା ସଂଖ୍ୟା 21 ଓ 22, 12 ପାଦ ବିଶିଷ୍ଟ ଓ ଗୋଟିଏ ଚର୍ଯା ସଂଖ୍ୟା 43, 8 ପାଦ ବିଶିଷ୍ଟ। ତ ଛଅଟି ମଧ୍ୟରୁ ତିନିଟା କ'ଣ ରହିଲା? ଚର୍ଯା ସଂଖ୍ୟା 10, 28 ଓ 50 ହେଉଛି 14 ପାଦ ବିଶିଷ୍ଟ। ଦୁଇଟା ଚର୍ଯା ସଂଖ୍ୟା 21 ଓ 22, 12 ପାଦ ବିଶିଷ୍ଟ। ଗୋଟିଏ ଚର୍ଯା ସଂଖ୍ୟା 43, 43 ହେଉଛି 8 ପାଦ ବିଶିଷ୍ଟ। ଆଉ କେମିତି ମନେ ରଖିବା? ମୁଁ କେମିତି ମନେ ରଖିବି? ଗୋଟେ ସର୍ଟକଟ୍ ଟ୍ରିକ୍ ଆପ୍ଲାଏ କରିବି। ତ ଚର୍ଯା ସଂଖ୍ୟା 10, 28 ଓ 50 ହେଉଛି ଆମର 14 ପାଦ ବିଶିଷ୍ଟ ତିନିଟା ଚର୍ଯା। କେମିତି ମନେ ରଖିମି? ଚର୍ଯା ସଂଖ୍ୟା 10, 10 ବର୍ଷରେ ମୁଁ ମେଟ୍ରିକ୍ ପରୀକ୍ଷା ଦେଇଥିଲି, ଯେଉଁଟାକି 10 ବର୍ଷ, ସରି, ଭୁଲ କହିଲି, 10ମ କ୍ଲାସ୍ ପରୀକ୍ଷା ମୁଁ ଦେଇଥିଲି 14 ବର୍ଷରେ। ତ 10 ଆସିଗଲା କ'ଣ? 14। ଆଉ ହେଉଛି 10। 10 ପରେ ଆସିବ କ'ଣ? 28। 28ରେ ଆମର ଘାଟି ଥାଏ କୁହନ୍ତି, ଖରାପ ଥାଏ। 50ରେ କୁହନ୍ତି ମନୁଷ୍ୟର ଘାଟି ଥାଏ ବା ଖରାପ ଥାଏ। ତ ଆସିଗଲା 10, 28 ଓ 50। ଏଇଟା ତିନିଟା ମନେ ରଖିଦେବା। 10ରେ ମେଟ୍ରିକ୍ ପରୀକ୍ଷା ଦେଇଥିଲେ। ମେଟ୍ରିକ୍ ପରୀକ୍ଷାରେ ଏମିତି ଆମର ଘାଟି, ଆମ ପାଇଁ ମେଟ୍ରିକ୍ ପରୀକ୍ଷା ଗୋଟେ ଆମ ଘାଟି। କାରଣ ଆମେ 10 ବର୍ଷ ପାଠ ପଢ଼ିକି ସେଇଟାରେ ଆମ ରେଜଲ୍ଟ ଦେଖାନ୍ତି। ସେ ବି ଆମର ଗୋଟେ ଘାଟି ସହିତ ସମାନ। ତ କ'ଣ ଘାଟି କ'ଣ ଆସିଗଲା? 10, ଦଶମ, 28 ବର୍ଷ ଘାଟି ଥାଏ, 50 ବର୍ଷ ଘାଟି ଥାଏ। ଫାଷ୍ଟ ମନେ ରଖିଦେବା, 10 ଆସିଛି, ଦଶମ। ଆମେ କେତେ ବର୍ଷ ଦଶମ ପରୀକ୍ଷା ଦେଇଥିଲେ? 14 ବର୍ଷରେ। ତ ଚର୍ଯା ସଂଖ୍ୟା 10, 28 ଓ 50 ହେଉଛି 14 ପାଦ ବିଶିଷ୍ଟ। ତାପରେ ଆଇଲା ଚର୍ଯା ସଂଖ୍ୟା 21 ଓ 22 ହେଉଛି 12 ପାଦ ବିଶିଷ୍ଟ। 21, ଆମର ପୁଅ ପିଲାଙ୍କର ବାହାଘର ବୟସ କେତେ? ସର୍ବନିମ୍ନ, ଯେଉଁ ସର୍ବନିମ୍ନଟା ହେଉଛି 21 ଥିଲା ଆଗରୁ। ଏବେ ତାର କ'ଣ ହେଇଛି ମୁଁ ଜାଣିନି। 21 ବର୍ଷ। ତ 21ରେ ଆଉ ଗୋଟେ ମିଶେଇଦେବା, କେତେ? 22। ଯେଉଁଟା 22 ବର୍ଷରେ ଝିଅ ପିଲାଙ୍କ ବାହାଘର କରନ୍ତିନି ବୋଲି କୁହନ୍ତି। 22। ତ 22, 21, 22 ଗୋଲଟେଲେ କେତେ? ସେଇ 22। 21 ଗୋଲଟେଲେ କିନ୍ତୁ 12। ତ ଚର୍ଯା ସଂଖ୍ୟା 21 ଓ 22 କ'ଣ ଦୁଇଟା ଚର୍ଯା ହେଇଲା 12 ପାଦ ବିଶିଷ୍ଟ। ତ ଆଉ ଗୋଟେ ଆଇଲା ଚର୍ଯା ସଂଖ୍ୟା 43 ବା 43 ହେଉଛି 8 ପାଦ ବିଶିଷ୍ଟ। ଆମ ଭାବିଦେବା, ଗୋଟେ 8 ବର୍ଷର ପିଲା ଯେମିତି 43 ବର୍ଷର ବୁଢ଼ା ଭଳିଆ କଥା କହୁଛି, ସେଇଟା ହେଉଛି ଚର୍ଯା ସଂଖ୍ୟା ଯେଉଁ 43 ହେଉଛି 8 ପାଦ ବିଶିଷ୍ଟ। ମନେ ରଖିଦେବା। ସାଧାରଣତଃ ପାଦ ଗୁଡ଼ା ସବୁ କମ୍ କମ୍ ସଂଖ୍ୟା ଆଉ ଚର୍ଯା ସଂଖ୍ୟା ହେଉଛି ଅଧିକ ଅଧିକ ସଂଖ୍ୟା। ଯେମିତି ପାଦ ଗୁଡ଼ା ହେଉଛି 14 ପାଦ ବିଶିଷ୍ଟ, 12 ପାଦ ବିଶିଷ୍ଟ, 8 ପାଦ ବିଶିଷ୍ଟ। କିନ୍ତୁ ଚର୍ଯା ସଂଖ୍ୟା କ'ଣ? 10, 28, 50, 21, 22, 43, ଏସବୁ ଅଧିକ ବଡ଼ ବଡ଼ ସଂଖ୍ୟା ନା। ତାପରେ କ'ଣ ହେଲା? ଗୀତ ଗୁଡ଼ିକର ଦ୍ୱିତୀୟ ପଦଟି ଧ୍ରୁବ ପଦ ହୋଇଥିବାରୁ ଏହି ପଦଟି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଗୀତ ଗୁଡ଼ିକର ଦ୍ୱିତୀୟ ପଦଟି ହେଉଛି ଧ୍ରୁବ ପଦ। ଯେହେତୁ ଆମେ ଗଠନ ରୀତି ଦେଖୁଛନ୍ତି ଚର୍ଯାର, ତ ଆମ ସେମିତି ଆମର ଗଠନ ରୀତି କହିଲେ ଆମ ପାଦ ଦୁଇଟା ଦେଖିବାକୁ କେମିତି, ଚର୍ଯା ତ ଆଉ ପାଦ ନାହିଁ, ତାର ପଦ। ସେଥିଲାଗି ଚର୍ଯାର ପଦ କେମିତି ଦେଖିବାକୁ? ଚର୍ଯାର ଦ୍ୱିତୀୟ ପଦଟି ହେଉଛି ଧ୍ରୁବ ପଦ। ତ ଏଇ ପଦଟି ଧ୍ରୁବ ପଦ ହୋଇଥିବାରୁ ଦ୍ୱିତୀୟ ପଦ, ଏଇ ପଦଟି ହେଉଛି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ତାର ବହୁତ ଇମ୍ପୋର୍ଟାଣ୍ଟ ପଦ ଏଇଟା, ଦ୍ୱିତୀୟ ପଦ। ସେଥିଲାଗି ପ୍ରତ୍ୟେକ ପଦ ଶେଷରେ ଏହାର ପୁନରାବୃତ୍ତି ହୋଇଥାଏ। କାହାର? ସେଇ ଦ୍ୱିତୀୟ ପଦର। ପ୍ରତ୍ୟେକ ପଦ ସରିଲା ପରେ ସେ ଦ୍ୱିତୀୟ ପଦର ପୁଣି ଆଉ ପୁନରାବୃତ୍ତି ହୋଇଥାଏ, ଆଉ ଥରେ ବୋଲା ହୋଇଥାଏ। ଏଥିରୁ ଅନୁମତି ହୁଏ ଯେ ଏହି ଗୀତି ଗୁଡ଼ିକ ବା ଏଇ ଗୀତି ଗୁଡ଼ିକ କହିଲେ କେଉଁ ଗୀତି ଗୁଡ଼ିକ? ଚର୍ଯା ଗୀତି ଗୁଡ଼ିକ ଜଣଙ୍କ ଦ୍ୱାରା ଗୀତ ହେଉନଥିଲା। ଏଥିରେ ଆମେ ଗୋଟେ ଗୀତ ଗାଉଛନ୍ତି, ଆଉ ଜଣେ ପାଳି ଧରୁଥିବ ନା। ଏମିତି କ'ଣ କହିଲେ? ଦ୍ୱିତୀୟ ପଦଟି ଧ୍ରୁବ ପଦ ହୋଇଥିବାରୁ ଏହି ପଦଟି ଖୁବ୍ ଗୁରୁତ୍ୱପୂର୍ଣ୍ଣ ଆଉ ପ୍ରତ୍ୟେକ ପଦ ଶେଷରେ ଏହାର ପୁନରାବୃତ୍ତି ହୋଇଥାଏ। ପୁନରାବୃତ୍ତି କେମିତି ହୋଇଥାଏ? ଜଣେ ଆଉ ଜଣେ ପାଳି ଧରୁଥାଏ। ସେମିତି ପାଳି ଧରିବାକୁ ଆଉ ଜଣେ ଦରକାର ନା ନାହିଁ? ଦରକାର। ତ ସେଥିଲାଗି ଏଥିରୁ ଅନୁମତି ହୁଏ ଯେ ଏଇ ଚର୍ଯ୍ୟା ଗୀତି ଗୁଡ଼ିକ ଜଣଙ୍କ ଦ୍ୱାରା ଗୀତ ହେଉନଥିଲା ବା ଏଇଟା ସୋଲୋ ଗୀତ ନଥିଲା। ଏକାଧିକ ବ୍ୟକ୍ତିଙ୍କ ଦ୍ୱାରା ଏହା ଗାନ କରାଯାଉଥିଲା। ବହୁତ ସାରା ବ୍ୟକ୍ତିଙ୍କ ଦ୍ୱାରା ଏହା ଗାନ କରାଯାଉଥିଲା। ଯେମିତି ଆମର ଭଜନ କୀର୍ତ୍ତନ ହେଲେ ବହୁତ ଲୋକ ଗାଆନ୍ତି, ସେମିତି ଏକାଧିକ ବ୍ୟକ୍ତିଙ୍କ ଦ୍ୱାରା ଏହା ଗାନ କରାଯାଉଥିଲା। ଜଣେ ମାଇ ଗାଏ, ଆଉ ସବୁ ତ ପାଳି ଧରନ୍ତି। ସେମିତି ଏକାଧିକ ବ୍ୟକ୍ତିଙ୍କ ଦ୍ୱାରା ଚର୍ଯ୍ୟା ଗୀତ ଗାନ କରାଯାଉଥିଲା। ଏଣୁ ଏଗୁଡ଼ିକ ସମୂହ ଗୀତି। ଏଣୁ ଏହାକୁ କ'ଣ କୁହାହେଉଥିଲା? ସମୂହ ଗୀତି କୁହାହେଉଥିଲା। କାହିଁକିନା ସମୂହ ମିଶିକି ଏହାକୁ ଗାଉଥିଲେ, ଗାନ କରୁଥିଲେ। ଏହାକୁ ସମୂହ ଗୀତି କି କ'ଣ କୁହନ୍ତି ଇଂଲିଶରେ? ଚୋରସ୍। ସମୂହ ଗୀତି ବା ଚୋରସ୍ କୁହାଯାଉଥିଲା ଏହାକୁ। ଭଣିତା ସାଧାରଣତଃ ଗୀତିର ଶେଷ ପଦରେ ରହିଥିଲେ ହେଁ କେତୋଟିର ଦ୍ୱିତୀୟ ପଦରେ ମଧ୍ୟ ଏହା ଦେଖିବାକୁ ମିଳେ। ଭଣିତା ବୋଲି ଗୋଟେ ଅଛି ଚର୍ଯ୍ୟା ଗୀତିରେ, ଯେଉଁଟାକି ସାଧାରଣତଃ ଚର୍ଯ୍ୟା ଗୀତିର ଶେଷ ପଦରେ ଥାଏ, ଶେଷ ପଦରେ ଥାଏ, କିନ୍ତୁ କେତୋଟିର ଦ୍ୱିତୀୟ ପଦରେ ମଧ୍ୟ ଭଣିତା ଦେଖାଯାଏ। ଯେମିତି କାହ୍ନୁପାଦଙ୍କ ଚର୍ଯ୍ୟା ସଂଖ୍ୟା 10ରେ ଦ୍ୱିତୀୟ ପଦଟି ଭଣିତା ଯୁକ୍ତ ଓ ଶେଷ ପଦଟି ଭଣିତାହୀନ। କ'ଣ ହେଇଥାଏ ନା, ଭଣିତା ବୋଲି ଗୋଟେ ଜିନିଷ ଯେଉଁଟାକି ଚର୍ଯ୍ୟା ଗୀତିର ଦ୍ୱିତୀୟ, ସାଧାରଣତଃ ଶେଷ ପଦରେ, ଗୀତିର ଶେଷ ପଦରେ ରହିଥାଏ, କିନ୍ତୁ କାହ୍ନୁପାଦଙ୍କ ଚର୍ଯ୍ୟା ସଂଖ୍ୟା 10ରେ ଶେଷ ପଦଟି ହେଉଛି ଭଣିତାହୀନ। ଶେଷ ପଦରେ ଭଣିତା ନାହିଁ, ସେଥିରେ ଦ୍ୱିତୀୟ ପଦରେ ଭଣିତା ରହିଯାଇଛି। ଏହା ଦ୍ୱିତୀୟ ପଦର ବୈଶିଷ୍ଟ୍ୟ ପ୍ରମାଣିତ କରେ। ଭଣିତା କ'ଣ ହେଇଥାଏ? ସାଧାରଣତଃ ଶେଷ ପଦରେ ରହିଥାଏ, କିନ୍ତୁ କାହ୍ନୁପାଦଙ୍କ ଚର୍ଯ୍ୟା ସଂଖ୍ୟା 10ରେ ଦ୍ୱିତୀୟ ପଦରେ ଭଣିତା ରହିଯାଇଛି, ଶେଷ ପଦରେ ଭଣିତା ରହିନାହିଁ। ସେଥିଲାଗି ଏଇଟା ଏହା କ'ଣ କରେ? ଏଇ ଭଣିତା ଦ୍ୱିତୀୟ ପଦ୍ୟର ବୈଶିଷ୍ଟ୍ୟ ପ୍ରମାଣିତ କରେ। କେଉଁଥିରେ ନା କାହ୍ନୁପାଦଙ୍କ ଚର୍ଯ୍ୟା ସଂଖ୍ୟା 10ରେ ଭଣିତା ଦ୍ୱିତୀୟ ପଦରେ ଅଛି। ନହେଲେ ଅନ୍ୟ ଅନ୍ୟ ସବୁଥିରେ, କେଉଁଥିରେ, ପ୍ରାୟ ଜାଗାରେ ଭଣିତା ଶେଷ ପଦରେ ରହିଥାଏ। ଏହା ସବୁ ଥିଲା ଚର୍ଯ୍ୟା ଗୀତିର ଆଙ୍ଗିକ ଗଠନ ରୀତି, ଯାହାକି ମୁଁ ଡକ୍ଟର ସୁରେନ୍ଦ୍ର କୁମାର ମହାରଣାଙ୍କ ବହିର ଓଡ଼ିଆ ସାହିତ୍ୟର ଇତିହାସ ବହିରୁ ପଢ଼ଉଥିଲି। ଆଉ ତ ଚର୍ଯ୍ୟାର ଅର୍ଥ, ଚର୍ଯ୍ୟା ଗୀତିର ଅର୍ଥ ମୁଁ ପଢ଼େଇ ଦେଇଛି। ଆଉ ଗୋଟେ ଭିଡ଼ିଓରେ ଅପଲୋଡ଼ କରିଦେବି, ସବୁ ପଢ଼ିବ। ତା ଧୀରେ ଧୀରେ ଏହାର ସବୁ କୋଶ୍ଚିନ୍ ଆନ୍ସର୍ ବି ଡିସ୍କସନ୍ କରିଦେବି ଆପଣ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି।